ବାଣ କା ବାଣ ଲେପଲେଟା କୋଉ ରହିଲା ଗଲା ଦିନ ନେଇ ଦେବ ସେ ହାରକୁ ଥୋଇ ଦେବୁ ମତେ ଦେଇ ଦେବୁ ନେଇଯିବ ଦେଖେଇବ ତାଙ୍କ ଘରେ ଭିଡ଼ିଓ ଧ ତୁ ଫୋନ ଧ ଲାଇଟ୍ ଆଉ ପଛେ ନାହିଁ ହେଲେ ନଗେଇକିଆ ଖାଉନାଉ କେମିତିଆ ଖାଉଛି ଦେ କମ ହାତରେ ଖାଇ ଚେକା ମାଇଲେ ପକେଇବ ଟିକେ ନଗେଇକିଆ ଖା ଗୋଟା ମାଇଲେ ହଉ ହାତରେ ବାଟି ଏମିତି ଧନ ଅଛି ନା କାଇଁ ସେଥିରେ